ଚମତ୍କାରୀ ଫୁଲ ମୂଳରୁ ଶେଷ କରିଦିଏ ଏହି ସବୁ ଭୟଙ୍କର ରୋଗ। ଏହାର ଉପକାରିତା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଜିକାଲି ବଜାରରେ ଅନେକ ପ୍ରକାରର ଔଷଧ ସବୁ ମିଳୁଛି, କିନ୍ତୁ ପ୍ରକୃତି ନିଜେ ଔଷଧର ଗ୍ରନ୍ଥାଗାର, ଯାହା ଆମ ଚାରିପାଖେ ଥିଲେ ମଧ୍ୟ ଆମେ ଜ୍ଞାନ ଅଭାବରୁ ଜାଣିପାରି ନଥାଉ। ଟିକେ ରୋଗ ହେଲେ ଆମେ କେମିକାଲ ଯୁକ୍ତ ଔଷଧ ସେବନ କରିଥାଉ, ଯାହା ଆମ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଆଜି ଆମେ ଆପଣଙ୍କୁ ପ୍ରକୃତର ଏଭଳି ଏକ ଔଷଧ ବିଷୟରେ କହିବୁ, ଯାହାର ପ୍ରୟୋଗ କରି ଆପଣ ନିଜ ଶରୀରର ଅନେକ ପ୍ରକାରର ରୋଗକୁ ଭଲ କରିପାରିବେ। ସଦାବିହାରୀ ଫୁଲ ପ୍ରାୟ ସମସ୍ତଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳେ। ଏହା ଦେଖିବାକୁ ବହୁତ ସୁନ୍ଦର ହେବା ସହ ବର୍ଷ ସାରା ଫୁଟିଥାଏ, କିନ୍ତୁ ଏହାର ଔଷଧୀୟ ଗୁଣ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଆୟୁର୍ବେଦିକରେ ସଦାବିହାରୀ ଫୁଲ ଗଛକୁ ଏକ ଔଷଧ ରୂପେ ମାନ୍ୟ କରାଯାଏ। ଏହା ଏପରି ଏକ ଔଷଧ ଯାହା ଆପଣଙ୍କ କେଶକୁ ଝଡ଼ିବାରୁ ରୋକିଥାଏ। ଏହି ଗଛ ଆପଣଙ୍କର ଡାଇବେଟିସ୍କୁ ମଧ୍ୟ ଭଲ କରିଥାଏ ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଠାରୁ ମଧ୍ୟ ରକ୍ଷା କରିଥାଏ। ଆପଣ ପ୍ରତିଦିନ ସକାଳୁ ଉଠି ସଦାବିହାରୀ ଗଛର 2ରୁ 3ଟି ପତ୍ରକୁ ନେଇ ଭଲ ଭାବେ ଧୋଇ ଦିଅନ୍ତୁ ଓ ଏହାକୁ ଖାଲି ପେଟରେ ନିଶ୍ଚିତ ଭାବେ ଖାଆନ୍ତୁ। ଯଦି ଆପଣଙ୍କ କେଶ ବହୁତ ମାତ୍ରାରେ ଝଡ଼ୁଛି, ତେବେ ଆପଣ କିଛି ସଦାବିହାରୀ ପତ୍ର ନିଅନ୍ତୁ ଓ ଏହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାପରେ ଏହାକୁ ଭଲ ଭାବେ ବାଟି ଦିଅନ୍ତୁ ବା ଗ୍ରାଇଣ୍ଡିଂ କରି ଦିଅନ୍ତୁ। ଏହାପରେ ଏକ କପଡ଼ା ସାହାଯ୍ୟରେ ଏହାକୁ ଛାଣି ସେଥିରୁ ରସ ବାହାର କରି ଦିଅନ୍ତୁ ଓ ଖଦଡ଼ା ଅଂଶକୁ ଅଲଗା କରି ଦିଅନ୍ତୁ। ସପ୍ତାହକୁ 2 ଥର ଆପଣ ଏହି ସଦାବିହାରୀ ଗଛର ରସକୁ ନିଜ କେଶରେ ଭଲ ଭାବେ ମାଲିସ କରନ୍ତୁ ଓ କିଛି ଘଣ୍ଟା ପରେ କୌଣସି ଆୟୁର୍ବେଦିକ ଶ୍ୟାମ୍ପୁରେ ନିଜ କେଶକୁ ଭଲ ଭାବେ ଧୋଇ ସଫା କରି ଦିଅନ୍ତୁ। ଦେଖିବେ ଆପଣଙ୍କର କେଶ ଝଡ଼ିବା ବନ୍ଦ ହେବା ସହ କେଶଜନିତ ଅନ୍ୟ ସମସ୍ତ ମଧ୍ୟ କିଛି ଦିନ ମଧ୍ୟରେ ଭଲ ହୋଇଯିବ। ଏହା ସହ ପ୍ରତିଦିନ ସକାଳୁ ସଦାବିହାରୀ ଗଛର ପତ୍ରକୁ ଖାଲି ପେଟରେ ସେବନ କରନ୍ତୁ। ଏହି ପତ୍ର ନିତିଦିନ ସେବନ କରିବା ଆପଣ ଥଣ୍ଡା, ଜ୍ୱର, କଫ ଆଦି ରୋଗରୁ ବଞ୍ଚିତ ରହିବା ସହ କ୍ୟାନ୍ସର ଭଳି ରୋଗରୁ ମଧ୍ୟ ନିଜକୁ ଦୂରେଇ ରଖିପାରିବେ। ଏହା ବ୍ୟତୀତ ଆପଣଙ୍କ ତ୍ୱଚା ପାଇଁ ମଧ୍ୟ ଏହି ସଦାବିହାରୀ ଗଛ ବେଶ୍ ଉପଯୋଗୀ। ଏହା ଆପଣଙ୍କ ବ୍ରଣକୁ ଭଲ କରିବା ସହ ତ୍ୱଚାରେ ଚମକ ମଧ୍ୟ ଆଣିଥାଏ। ଆପଣ ଏହାକୁ ବ୍ୟବହାର କରିଲେ ଏହାର ଉପକାରିତା ସମ୍ବନ୍ଧରେ ଅବଗତ ହୋଇପାରିବେ। ଆମ ଭିଡ଼ିଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆମର ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ଜରିଆରେ ଜଣାଇବେ और वीडियो को सब्सक्राइब करने को भूलिएगा नहीं।